ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ଏସ୍ଟିଏଫ୍ ଉଡ଼ାଣ ନିର୍ଦ୍ଧାରଣ ସମୟ ସାରଣୀ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ତରଫରୁ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାରେ ପ୍ରକାଶିତ ଏହି ପଦକ୍ଷେପ ଯୋଗୁଁ ଯାତ୍ରା ସକାଶେ ଇଚ୍ଛୁକ ଯାତ୍ରୀଗଣ ଯାତ୍ରା ଅଗ୍ରିମ ଟିକେଟ୍ ସଂଗ୍ରହ କରିପାରିବେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକେଟ୍ ସଂଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମାର୍ଚ୍ଚ ମାସ 12 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ ଏଥିସହିତ ସର୍ବସାଧାରଣଙ୍କ ଅବଗତି ସକାଶେ ପ୍ରକାଶ କରାଗଲା। ଯାତ୍ରା ଟିକେଟ୍ର ମୂଲ୍ୟ 1200 ଟଙ୍କା ସହିତ ଅତିରିକ୍ତ ଟିକସ କର ଦେବାକୁ ପଡ଼ିବ। ଅଗ୍ରିମ ଟିକେଟ୍ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବରିଷ୍ଠ ସହାୟକ ଉଦ୍ଧବ ସେଠୀଙ୍କ ଫୋନ୍ ନମ୍ବର 8280085437 ସହିତ ଯୋଗାଯୋଗ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।